ଚରିଗଲେ ଚାରା ଗଛର ଚିହ୍ନ ବର୍ଣ୍ଣ ନାହିଁ ହେଲେ ଉଠି ସାରିଛି ଟଙ୍କା। ଜବ୍ କାର୍ଡଧାରୀଙ୍କୁ ଢାଲ କରି ଲକ୍ଷାଧିକ ଟଙ୍କାର ଦୁର୍ନୀତି। ପୁରୀ ଡେଲାଙ୍ଗ ବ୍ଲକ ଧାନକରା ପଞ୍ଚାୟତରେ ଆମ୍ବ ନଡ଼ିଆ ଚାରା ରୋପଣରେ 38 ଲକ୍ଷ ଟଙ୍କା ଦୁର୍ନୀତି ଅଭିଯୋଗ। ସବୁଠୁ ବଡ଼ କଥା ହେଉଛି ଆଦୌ ଚାରା ନ ଲଗାଇ ଆତ୍ମସାତ ହୋଇଛି ଟଙ୍କା। ଜବ୍ କାର୍ଡ ମାଧ୍ୟମରେ ଟଙ୍କା ଉଠାଯାଇଛି। ମୃତ୍ତିକା ସଂରକ୍ଷଣ ବିଭାଗ ଅଧୀନରେ ହୋଇଥିବା ଏହି ଦୁର୍ନୀତିରେ ଏବେ ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଛି। ସୂଚନା ଅଧିକାର ବଳରେ ମିଳିଥିବା ତଥ୍ୟ ଅନୁସାରେ ଆମ୍ବ ଚାରା ରୋପଣ ପାଇଁ ମୋଟ 22,96,000 ଟଙ୍କା ଖର୍ଚ୍ଚ କରାଯାଇଛି। ପ୍ରତି ପ୍ରକଳ୍ପ ପାଇଁ 8 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଥିଲା। ବୀର ମକୁନ୍ଦପୁର ଗାଁରେ ଆମ୍ବ ଗଛ ଲଗାଇବା ପାଇଁ 3,99,881 ଟଙ୍କା, ପାଞ୍ଚପଣ ଗାଁରେ 3,60,000, 11ପଣ ମୌଜାରେ 3,90,000 ଟଙ୍କା, ଆରଦା ଗାଁରେ 4,90,000, ପ୍ରଚଣ୍ଡପୁରରେ 3,77,000 ଏବଂ ନାଗଡ଼ରେ 2,80,000 ଟଙ୍କା ଖର୍ଚ୍ଚ ହୋଇଛି। ହେଲେ କୌଣସି ବି ସ୍ଥାନରେ ଚାରା ଲାଗିନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଆଜ୍ଞା, ଧାନକରା ପଞ୍ଚାୟତରେ ଆରଦା ପର୍ସିନାଲ ରେଭୁଲ ମୌଜା 18 ନମ୍ବର ୱାର୍ଡ଼, 18 ନମ୍ବର ୱାର୍ଡ଼ ଭିତରେ ଆମେ ନ୍ୟୁଜ୍ ଭିତରେ ଦେଖୁଛୁ ଯେ 4,90,000 ଟଙ୍କାର ଗଛ ଲାଗିଛି। ତେଣୁକରି ଆମେ ଦେଖୁଛୁ ଯେ ରୋଡ଼ରେ କୌଣସି ପ୍ରକାର ଇଏ 6 ମାସ 8 ମାସ ବର୍ଷକ ଭିତରେ କୌଣସି ପ୍ରକାର ଗଛ ଲାଗିନାହିଁ ରୋଡ଼ ଭିତରେ। ସରକାର ପଇସା ଦେଲେ ଗଛ ଲାଗିଲାନି କାହିଁକି, ଅଥବା ପଇସା ଆସିଲା ଆମେମାନେ ଗାଁରେ ସମସ୍ତେ ରହିଛୁ, ଗ୍ରାମବାସୀ ସମସ୍ତେ ଅଛୁ, ଗ୍ରାମବାସୀ ଆମେ ଜାଣିଲୁନୁ କେମିତି ପଇସା ଆସିଲା, ପଇସା ଗଲା କୁଆଡ଼େ, ପଇସା ତାଙ୍କୁ ଦେଲା କିଏ, କେଉଁ ରାସ୍ତାରେ ସେ ପଇସା ଗଲା, ଆମେ ଏ ବିଷୟରେ କିଛି ଜାଣିନୁ। କି ଗଛ ଇଏ 10 ମାସ ଭିତରେ ଫନି ପରଠାରୁ କୌଣସି ରୋଡ଼ ରାସ୍ତାରେ ଗଛ ଲାଗିନାହିଁ। ଆମର ଧାନକରା ପଞ୍ଚାୟତ ଆରଦା ରେଭିନ୍ୟୁ ମିଲେଜରେ 4,90,000 ଟଙ୍କାର ଭିଜିଲାନ୍ସ ତଦନ୍ତ ହେଉଥିଲା, ଏବେ ବାହାରିଛି। ଆମେ ଜାଣିନୁ ସେ ଗଛ କେବେ ଆସିଛି, କ'ଣ ହେଇଛି, କେଉଁଠି ଲାଗିଛି, କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ ତଦନ୍ତ ହେଇଛି, 4,90,000 ଟଙ୍କା ଆମ ୱାର୍ଡ଼କୁ ସାଙ୍କ୍ସନ୍ ହେଇଛି। ତା ଉପରେ ଯେହେତୁ ଆମେ ଜାଣିଲା ପରେ ଗୁରୁତର ନେଇକି ଆମେ ଚାହୁଁଛୁ ଦୋଷୀ ଧରା ହୁଅନ୍ତୁ ଯଥାଶୀଘ୍ର, ଏ ଦୁର୍ନୀତି ଯେଉଁ ପ୍ରକାର କରୁଛନ୍ତି ପଞ୍ଚାୟତରେ ସରପଞ୍ଚ ହେଉ କି ଯିଏ ବି ହୁଅନ୍ତୁ, ତାଙ୍କୁ ତୁରନ୍ତ ଦଣ୍ଡ ଦିଆଯାଇ ଲୋକମାନଙ୍କୁ ସତ୍ୟ ସାମ୍ନାକୁ ଆସୁ। ନଡ଼ିଆ ଚାରା ରୋପଣରେ ମଧ୍ୟ ସମାନ ଅଭିଯୋଗ। କିଛି ସ୍ଥାନରେ ଆଦୌ ଗଛ ଲାଗିନଥିବା ବେଳେ ଆଉ କିଛି ସ୍ଥାନରେ ଗଛ ଲାଗିଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଗଛ ମରିବାକୁ ବସିଲାଣି। ନଡ଼ିଆ ଚାରା ରୋପଣ ପାଇଁ ମୋଟ 14,27,000 ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ନୂଆ ନଡ଼ିଆ ଗଛ ରୋପଣ ପାଇଁ ଗୋଟିଏ ପରିବାରର 5 ଜଣଙ୍କ ନାଁରେ ଚଞ୍ଚକତା କରି ଜବ୍ କାର୍ଡ ଦ୍ୱାରା ମିଥ୍ୟା ବିଲ୍ କରାଯାଇଥିବା ଅଭିଯୋଗ ହୋଇଛି। ଆଜ୍ଞା, ଗଛପତ୍ର କିଛି ରାସ୍ତାଘାଟରେ ଲାଗିବାର ନାହିଁ କି 58 ବର୍ଷ ହେଲେ ଗଛ ଲାଗିବା ଆଜି ପର୍ଯ୍ୟନ୍ତ ମୁଁ ଦେଖିନି କି ଜାଣିନି। କ'ଣ ସିଏ ଗଛ ଆଉଛି, କ'ଣ ତାଙ୍କର ସିଏ କରୁଛନ୍ତି, ଗାଁରେ କାହାକୁ ଜଣେଇବାର ନାହିଁ କି ଗଛ ଲାଗିବାର ନାହିଁ। ଗଛ ଲାଗିଥିଲେ ସିନା ଦର୍ଶାଇଥାନ୍ତେ, ଗଛ ତ ପତ୍ର କିଛି ଲାଗିନି କି ଆମେ ଆଜିକି 58 ବର୍ଷ ହେଲେ ଗଛ ଲାଗିବା ଆମେ ଜାଣିନୁ। ଆଉ ଗଛ କେତେବେଳେ ଲାଗିଲା, ଗଛ ତ ଲାଗିନି ଆଜ୍ଞା, ସେ ବିଲ୍ କେମିତିକା ହେଲା, ପଇସା କୁଆଡ଼େ ଗଲା, ଗଛ କୁଆଡ଼େ ଗଲା, ଆମେ ତ ଏ କଥା ଜାଣିପାରିଲୁନୁ। ସରକାର ଏହାର ବିଚାର କରିବେ। ଅଭିଯୋଗ ଦେଖନ୍ତୁ ଆଜ୍ଞା, ଗଛ ଗୋଟେ ଟଙ୍କାର ଲାଗିନି, ବତାବା ବି କିଛି ଆସିନି, ଆଉ ଏ କାମ ଆସିଥିଲା ମନରେଗା କାମ ସହିତ। ଆଉ ଗାଁର କିଛି BJDର କର୍ମୀ ମିଥ୍ୟା ଦେଖାଇ ମାନେ ଲୋକଙ୍କୁ ଠକି ତାଙ୍କ ଜବ୍ କାର୍ଡ଼ ନେଇକି ତାଙ୍କ ଜବ୍ କାର୍ଡ଼ରେ ବି ପଇସା ଉଠାଇଛନ୍ତି, ଗୋଟେ ବି ଗଛ ଲାଗିନି ଆମ ଏରିଆରେ, ରାସ୍ତାଘାଟ ଯେଉଁଠି ବି ଆପଣ ତାଙ୍କୁ ବି ପଚାରନ୍ତୁ ଗଛ କେଉଁଠି ଲାଗିଛି। ଗଛ ତ ଗଛର ଚେର ବି ସେ ଦେଖାଇ ପାରିବେନି, ଗୋଟେ ବତା ବି ଦେଖାଇ ପାରିବେନି। ଲୋକଙ୍କୁ ଏଇଭଳି ଠକିକି ଦୁର୍ନୀତି କରୁଛନ୍ତି ଧାନକରା ସରପଞ୍ଚ, ତାଙ୍କ ସହିତ ସହକର୍ମୀ, BJDର ସହକର୍ମୀ ଯେତେ ଜଣ ଅଛନ୍ତି ସମସ୍ତେ ଏଥିପାଇଁ ଦାୟୀ। ଆମେ ଚାହୁଁଛୁ ଭିଜିଲାନ୍ସ ତଦନ୍ତ ଜୋରଦାର କରାଯାଉ ଏବଂ ଦୋଷୀକି ଜଲ୍ଦି ଧରାଯାଉ। ଦୁର୍ନୀତି ହୋଇଥିବା ମାନିଛନ୍ତି ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ। ସଫା ସଫା କହିଛନ୍ତି ଯିଏ ବି ଦୁର୍ନୀତିରେ ସମ୍ପୃକ୍ତ ଥିବା ପ୍ରମାଣିତ ହେବ, ଆଇନ ଅନୁସାରେ ଦଣ୍ଡିତ ହେବ। ବର୍ତ୍ତମାନ ଏହାର ଭିଜିଲାନ୍ସ ତଦନ୍ତ ଚାଲିଛି। ଆଜି ବ୍ଲକ ଚେୟାରମ୍ୟାନ୍, ନିଶ୍ଚିନ୍ତ ମୁଁ ସେ ବିଷୟରେ ମଧ୍ୟ ଅବଗତ ଅଛି, ସଏଲ କନଜରଭେସନ ଲାଇନ୍ ଡିପାର୍ଟମେଣ୍ଟ ସହିତ ମୁଁ ଆଲୋଚନା ବି କରିଥିଲି। ଯେତିକି ଜାଣିବାକୁ ପାଇଲି ଯେ ଯେଉଁ ମାତ୍ରାରେ ବୃକ୍ଷରୋପଣର କାର୍ଯ୍ୟକ୍ରମ ହେବା କଥା, ମୁଁ ପ୍ରଥମତଃ ଦୁଃଖିତ, ତାକୁ ପ୍ରପର୍ଲି ସର୍ଭେ ନ କରିକି ପ୍ରୋଜେକ୍ଟ ଗୁଡ଼ିକ ଦିଆଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତିକି ସେ ସକ୍ସେସ୍ ହୋଇଥିଲା, ଏଗୁଡ଼ା ସବୁ ଜବ୍ କାର୍ଡ଼ଧାରୀମାନେ ହିଁ ଦ୍ୱାରା କାର୍ଯ୍ୟକ୍ରମ ହୋଇଥିଲା ଏବଂ ତାଙ୍କ ଆକାଉଣ୍ଟକୁ ପଇସା ଯାଇ ପାଇବାର ବ୍ୟବସ୍ଥା ଥିଲା। କିନ୍ତୁ ଫନି ପରେ
ମୁଁ ଯେତିକି ଜାଣିବାକୁ ପାଇଲି ଅନେକ ପ୍ରୋଜେକ୍ଟ ନଷ୍ଟ ହୋଇଯାଇଥିଲା, ଯେଉଁଥିପାଇଁ କି ତାକୁ ସେ ଟୋଟାଲ କୋଲାପ୍ସ କରାଇଦେଇଥିଲେ ଏବଂ ଯେତିକି ମାତ୍ରାରେ ଗଛ ଫଛ ଥିଲା ଯେଉଁ ରୁଟ୍ରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ସେଗୁଡ଼ା ଆଉ ଥରେ ରିନୋଭେସନ୍ କରିଥିଲେ, ମାନେ ଆଉ କିଛି ଗଛ ଲଗାଇ ତାକୁ ପୁଣି ପୁରା ମାତ୍ରାରେ କେମିତି ସକ୍ସେସ୍ ହେଉଛି ପ୍ରୋଜେକ୍ଟ ଗୁଡ଼ିକ ଦେଇଥିଲେ। କିନ୍ତୁ ଲୋକମାନଙ୍କ ଭିତରେ ଯେଉଁ ଧାରଣା ଆସିଛି ଯେ ଅନେକ ମାତ୍ରାରେ ପ୍ରୋଜେକ୍ଟ ଦିଆଯାଇଛି, ସେଥିରେ ଲକ୍ଷ ଲକ୍ଷ ଟଙ୍କାର ଆତ୍ମସାତ କରାଯାଇଛି, କିନ୍ତୁ ପ୍ରୋଜେକ୍ଟ ସକ୍ସେସ୍ ହୋଇନାହିଁ, ତେଣୁ ଯିଏ ଭୁଲ କରିଛି ସିଏ ତା'ର ଆଇନତଃ ଯାହା କାର୍ଯ୍ୟକ୍ରମ ଅଛି ଯେଉଁ ପଦକ୍ଷେପ ଆଜି ଭିଜିଲାନ୍ସ ତଦନ୍ତ କରାଯାଉ କି ସରକାରୀ ସ୍ତରରେ ଉଚ୍ଚପଦସ୍ଥ ଅଧିକାରୀମାନେ ଯେଉଁ ବ୍ୟବସ୍ଥା କରିବା କଥା ମୁଁ ତାକୁ ସ୍ୱାଗତ କରୁଛି। ସରକାରୀ ଅଧିକାରୀଙ୍କ ବିନା ସହଯୋଗରେ ଏଭଳି ଦୁର୍ନୀତି ସମ୍ଭବ ନୁହେଁ। ପ୍ରଶ୍ନ ଉଠୁଛି, 38 ଲକ୍ଷର ଦୁର୍ନୀତି ପଛରେ କେଉଁ ସରକାରୀ ଅଧିକାରୀ ସମ୍ପୃକ୍ତ? କେମିତି ଜବ୍ କାର୍ଡଧାରୀଙ୍କ ନାଁରେ ଉଠିଲା ଟଙ୍କା? ଭିଜିଲାନ୍ସ ଜାଲରେ ଧରା ପଡ଼ିବେ ତ ଦୁର୍ନୀତିଖୋର, ନା ରାଜନୈତିକ ଚାପରେ ଖସିଯିବେ ଅପରାଧୀ? ପୁରୀ ଡେଲାଙ୍ଗୁରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।